କାଲି ରାତି 3ଟାରେ ହଠାତ୍ ଗୋଟେ ନମ୍ବରରୁ କଲ୍ ଆସିଲା ଆଉ ମୋ ନିଦ ଭାଙ୍ଗିଗଲା। ମୁଁ ଭାବିଲି ଏତେ ରାତିରେ କଲ୍ ଆସିଛି, କାହାର ଗୋଟେ ଅର୍ଜେଣ୍ଟ ଥିବ। ମୁଁ ଫୋନ୍ ଉଠେଇଦେଲି ଆଉ ମୁଁ ଫୋନ୍ ଉଠେଇଲା ପରେ ସେପଟରୁ ଗୋଟେ ଭଏସ୍ ଶୁଣିଲି ଆଉ ସେ ଭଏସ୍ ଶୁଣିଲା ପରେ ମୋ ଦେହ ହାତ ଥରି ଉଠିଲା, ଦେହରୁ ଝାଳ ଘମ ଘମ ହେଇ ବାହାରିଗଲା। ଆଉ ତାପରେ ମୁଁ ମୋ ନିଜକୁ ସମ୍ଭାଳି ଦେଇକି ମୁଁ ମନେ ମନେ ଜାଣି ସାରିଥିଲି ସେ କିଏ। ତଥାପି ମୁଁ ତାକୁ ପଚାରିଲି, କିଏ କହୁଛ ତମେ? ଆଉ ସିଏ ମୋତେ କହିଲା, ଚିହ୍ନି ପାରୁନ ମୋତେ, ମୁଁ କିଏ କହୁଛି? ମୁଁ କହିଲି ନା, ଚିହ୍ନି ପାରୁନି। ତାପରେ ସେ କହିଲା, ମୁଁ କହୁଛି। ମୁଁ କହିଲି ହଁ କୁହ। ସେ ପଚାରିଲା, କେମିତି ଅଛ? ଆଉ ମୋର ଉତ୍ତର ଥିଲା କିଛି ଏମିତି, ସବୁ ନିନ୍ଦା ଅପମାନ ସହି ପଥର ପାଲଟି ଯାଇଛି, ଦୁନିଆ ଆଗରେ ଅଭିନୟ କରି କଳଙ୍କିତ ସାଜି ସାରିଛି, ସମସ୍ତଙ୍କ ଠାରୁ ଦୂରେଇ ଯାଇ ଏକୁଟିଆ ହେଇଯାଇଛି। ତାପରେ ସେ ପଚାରିଲେ, କ'ଣ କହିଲ ତମେ? ଆଉ ମୁଁ ଟିକେ ହସି ହସି କହିଦେଲି, ନାଇଁ ତ କିଛି ନାହିଁ, ଭଲରେ ଅଛି।